ନମସ୍କାର ବନ୍ଧୁଗଣ, ଜୟ ଶ୍ରୀରାମ। ମାତା ଶବରୀଙ୍କ ପୂର୍ବଜନ୍ମର ରହସ୍ୟ ସମ୍ପୂର୍ଣ୍ଣ କାହାଣୀ। ଆପଣ କେବେ ଭାବିଛନ୍ତି କି ମାତା ଶବରୀ କିଏ ଥିଲେ? ପୂର୍ବଜନ୍ମରେ ସେ କିଏ ଥିଲେ? ଭଗବାନ ଶ୍ରୀରାମ କାହିଁକି ତାଙ୍କ ଘରକୁ ଯାଇ ତାଙ୍କ ଝୁଟା ବୁଡ଼ ଖାଇଥିଲେ? ଆଜି ଆମେ ଏହି ପବିତ୍ର କାହାଣୀ ଜାଣିବା। ଧର୍ମଗ୍ରନ୍ଥ ଅନୁସାରେ ବାଲ୍ମୀକି ରାମାୟଣରେ ମାତା ଶବରୀଙ୍କ ପୂର୍ବଜନ୍ମର ସ୍ପଷ୍ଟ ବର୍ଣ୍ଣନା ମିଳେ ନାହିଁ। କିନ୍ତୁ ଭକ୍ତି ପରମ୍ପରାରେ ଏକ ପ୍ରସିଦ୍ଧ କଥା ପ୍ରଚଳିତ ଅଛି। କୁହାଯାଏ ପୂର୍ବଜନ୍ମରେ ସେ ଜଣେ ଅତ୍ୟନ୍ତ ଧାର୍ମିକ ଓ ଭଗବାନଙ୍କ ପରମ ଭକ୍ତ ନାରୀ ଥିଲେ। ସେ ସବୁବେଳେ ସାଧୁସନ୍ତଙ୍କ ସେବା କରୁଥିଲେ ଏବଂ ଭଗବାନଙ୍କ ଏକାଥର ଦର୍ଶନ କରିବାକୁ ପ୍ରାର୍ଥନା କରୁଥିଲେ। ତାଙ୍କ ଅଟୁଟ ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ବରଦାନ ଦେଲେ, ପରଜନ୍ମରେ ତୁମେ ଶବର ଜାତିରେ ଜନ୍ମ ନେବ ଏବଂ ମୋର ରାମ ଅବତାରରେ ତୁମକୁ ଦର୍ଶନ ଦେବି। ସମୟ ବିତିଲା। ପରଜନ୍ମରେ ସେ ଏକ ଶବର ପରିବାରରେ ଜନ୍ମ ନେଲେ। ବିବାହ ସମୟରେ ସେ ଦେଖିଲେ ଯେ ଉତ୍ସବ ପାଇଁ ଅନେକ ନିରୀହ ପଶୁଙ୍କୁ ବଳି ଦିଆଯିବ। ଏହି ଦୃଶ୍ୟ ଦେଖି ସେ ବହୁତ ଦୁଃଖିତ ହେଲେ ଏବଂ ସେହି ରାତିରେ ଘର ଛାଡ଼ି ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲରେ ସେ ମହାନ ଋଷି ମତଙ୍ଗଙ୍କ ଆଶ୍ରମରେ ପହଞ୍ଚିଲେ। ସେଠାରେ ସେ ନିଷ୍ଠାର ସହିତ ସେବା କରିବାକୁ ଲାଗିଲେ। ଆଶ୍ରମ ସଫା କରିବା, ପାଣି ଆଣିବା, କାଠ ସଂଗ୍ରହ କରିବା ଏବଂ ଋଷିମାନଙ୍କ ସେବା କରିବା। ଶେଷ ସମୟରେ ମତଙ୍ଗ ଋଷି କହିଲେ, ଶବରୀ, ମୁଁ ଚାଲିଯାଉଛି, କିନ୍ତୁ ତୁମେ ଏଠାରେ ରୁହ। ଗୋଟିଏ ଦିନ ସ୍ୱୟଂ ଭଗବାନ ଶ୍ରୀରାମ ତୁମ ଆଶ୍ରମକୁ ଆସିବେ। ବର୍ଷ ପରେ ବର୍ଷ ବିତିଗଲା। ବୃଦ୍ଧା ଅବସ୍ଥା ଆସିଗଲା, କିନ୍ତୁ ତାଙ୍କର ବିଶ୍ୱାସ କେବେ ଭାଙ୍ଗିଲା ନାହିଁ। ଶେଷରେ ସେହି ଶୁଭ ଦିନ ଆସିଲା। ସୀତା ମାତାଙ୍କ ସନ୍ଧାନରେ ବନବାସ ସମୟରେ ଶ୍ରୀରାମ ଓ ଲକ୍ଷ୍ମଣ ଶବରୀଙ୍କ ଆଶ୍ରମକୁ ଆସିଲେ। ପ୍ରଭୁଙ୍କୁ ଦେଖି ଶବରୀର ଆଖିରୁ ଆନନ୍ଦର ଲୁହ ଝରିପଡ଼ିଲା। ସେ ବୋର ଫୁଲ ଆଣି ପ୍ରତ୍ୟେକଟି ଚାଖି ଦେଖିଲା। କେଉଁଠି ମିଠା ପରେ ସେହି ମିଠା ଫଳଗୁଡ଼ିକୁ ଶ୍ରୀରାମଙ୍କ ଅର୍ପଣ କଲା। ଭକ୍ତିରେ ପ୍ରେମ ଦେଖି ଶ୍ରୀରାମ ଆନନ୍ଦରେ ସେହି ଫଳ ଗ୍ରହଣ କଲେ। ସେ ପ୍ରଣାମ କଲେ ଯେ ଭଗବାନଙ୍କ ପାଇଁ ଜାତି, ଧନ କିମ୍ବା ଆଡମ୍ବର ନୁହେଁ, କେବଳ ସତ୍ୟ ଭକ୍ତି ହିଁ ସର୍ବଶ୍ରେଷ୍ଠ। ତାପରେ ଶ୍ରୀରାମ ମାତା ଶବରୀଙ୍କୁ ନବଧା ଭକ୍ତିରେ ଉପଦେଶ ଦେଲେ। ପ୍ରଭୁଙ୍କ ଦର୍ଶନ ପାଇଁ ଶବରୀଙ୍କ ଜୀବନ ସଫଳ ହେଲା। ସେ ଭଗବାନଙ୍କ ଚରଣରେ ଲୀନ ହୋଇ ମୋକ୍ଷ ପ୍ରାପ୍ତ କଲେ। ଏହି କାହାଣୀ ଆମକୁ ଶିଖାଏ, ସତ୍ୟ, ଭକ୍ତି, ଧୈର୍ଯ୍ୟ ଓ ନିଷ୍ଠା ଥିଲେ ଭଗବାନ ନିଶ୍ଚୟ ଭକ୍ତଙ୍କ ପାଖକୁ ଆସନ୍ତି। ଜୟ ଶ୍ରୀରାମ।